నీళారవింద సుమిళింద కళింద జంద్ర నీళాంబు దాళి దళి తంజన పుణ్య మంజు నీళాచలధరాయ శ్రీముకుటాయ మానం నీళంబరానుజం శరణం ప్రజామహ. నమస్కార్ దర్శక బంధు, ఆజి కళింగ టీవీ రాశిఫల కార్యక్రమకు ఆపణమానంకు స్వాగత. ఆజి రాశిఫల కార్యక్రమ ఆరంభ కరివా పూర్వరు ప్రథమే ఆమె జాణి నవా కణ రహిచి ఆజి దినర పంచాంగరే. ଆଜି ହେଉଛି ମେ ମାସ 4 ତାରିଖ 2024 ମସିହା, ମେଷ 21 ଦିନ, ବୈଶାଖ ମାସ, କୃଷ୍ଣ ପକ୍ଷ ଏକାଦଶୀ ତିଥି ଶନିବାର. ଆଜି ହେଉଛି ସର୍ବସନ୍ମତ ବରୁଥିନି ଏକାଦଶୀ, ପୂର୍ବ ଭାଦ୍ରବ ନକ୍ଷତ୍ର କୁମ୍ଭ ଚନ୍ଦ୍ର. ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଯିବା 9:18 ଠାରୁ 12:30 ପର୍ଯ୍ୟନ୍ତ. ଆଜିର ରାହୁକାଳ ବା ଇଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5:20 ଠାରୁ 6:53 ପର୍ଯ୍ୟନ୍ତ ଓ 1:27 ଠାରୁ 3:02 ପର୍ଯ୍ୟନ୍ତ ଏବଂ ଅପରାହ୍ନ 4:37 ଠାରୁ 6:09 ପର୍ଯ୍ୟନ୍ତ. ଆଜି ହେଉଛି ବୃଷ ସିଂହ ଓ କନ୍ୟା ରାଶିର ଘାତବାର ଏବଂ ଧନୁ ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର. ଏ ଥିଲା ଆଜି ଦିନର ପଞ୍ଚାଙ୍ଗ. ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ. ଆଜି ହେଉଛି ମେ ମାସ 4 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 8. ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସଂଗଠନକାରୀ ହେଇଥାନ୍ତି, ନେତୃତ୍ୱ ନେଇଥାନ୍ତି, ଉଚ୍ଚାଭିଳାଷ ହେଇଥାନ୍ତି, ସଞ୍ଚୟଶୀଳ ମନୋବୃତ୍ତି ତାଙ୍କର ଥାଏ, ଅନେକ ଗୁଡ଼ିଏ ଗୁଣର ଅଧିକାରୀ ହେଇଥାନ୍ତି, ନିରୋଗୀ ହେଇଥାନ୍ତି, ନିର୍ଭୟକାରୀ ହେଇଥାନ୍ତି ଏବଂ ବହୁତ ସାହାଯ୍ୟ ସହଯୋଗ କରି ଲୋକମାନଙ୍କୁ ଆପଣାର କରି ନେଇଥାନ୍ତି. ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12 ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ. ପ୍ରଥମେ ମେଷରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1 ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିବେ, ସମସ୍ତ ସମସ୍ୟାର ସମାଧାନ କରିଦେଇପାରିବେ. ଶାନ୍ତି ଆଜି ଦିନଟି ଅତିବାହିତ କରିବା ସହିତ ଆମୋଦ ପ୍ରମୋଦରେ ମଧ୍ୟ ଦିନଟି ଅତିବାହିତ କରିଦେଇପାରନ୍ତି. ଏହାଛଡ଼ା ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥଯାତ୍ରା କରିବା କିମ୍ବା କୌଣସି ପରୋପକାର କାମ କରି ବା ଦୟାଦ୍ର ଚିତ ଯୋଗୁଁ ବେଶ୍ ନେମ୍ଫେମ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି. 2 ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି. ଆପଣଙ୍କୁ କୌଣସି ଅଫର୍ ମିଳିବା ସହିତ ଦୀର୍ଘ ଦିନର ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି. ବିଶେଷ ଭାବରେ ଯଦି କୌଣସି ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ଘଟିପାରେ. କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ୍ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉଚ୍ଚକୁ ଯାଇପାରିବେ, ମାନ ମତାନ୍ତର ରହିବ ନାହିଁ, ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇବେ, ଆପଣଙ୍କୁ କୌଣସି ପଦବୀ ମିଳିପାରେ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବା ସହିତ ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି. ମେଷ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ. ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ. ଆସନ୍ତୁ ଦେଖ ବୃଷ ରାଶି. ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2 କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନ ମତାନ୍ତର ରହିବ, କୌଣସି କାର୍ଯ୍ୟରେ ସକ୍ସେସ୍ ହେବ ନାହିଁ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, ମାନସିକ ଦୁଶ୍ଚିନ୍ତା ବଢ଼ିଯିବ, ଶାରୀରିକ ଅସୁସ୍ଥତା ରହିବା ସହିତ ବିଶେଷ ଭାବରେ କରଜଗ୍ରସ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି. ଋଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ମାନ ମତାନ୍ତର ରହିବ, କର୍ମକ୍ଷେତ୍ରରେ ଟେନସନ୍ ରହିବା, ମାଲି ମକଦମା ଭିତରେ ଫସି ଯାଇପାରିବା, ଅଯଥା ଗଣ୍ଡଗୋଳ ରହିବା, ଶତ୍ରୁମାନେ ପ୍ରବଳ ହେବା, ବିଶେଷ ଭାବରେ ଆପଣଙ୍କୁ କେହି ଭୟ ଦେଖାଇବା ବା ଆପଣଙ୍କୁ କେହି ହଇରାଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି. ଏହା ସହିତ ବନ୍ଧୁମାନେ, ନିଜ ଲୋକମାନେ କିମ୍ବା ଭାଇବନ୍ଧୁ କୁଟୁମ୍ବରେ ଆପଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଦେଇପାରନ୍ତି. ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେବେ, ଅର୍ଥର ଅଭାବ ରହିବ, ମାନସିକ ଦୁଶ୍ଚିନ୍ତା ବଢ଼ିଯିବ, ଶାରୀରିକ ଅସୁସ୍ଥତା ରହିବ, ସାଙ୍ଗସାଥିମାନେ ଭାଇବନ୍ଧୁ କୁଟୁମ୍ବ ଯଦି କେହି ଆପଣଙ୍କ ସହିତ ଅର୍ଥ କାରବାର କରୁଛନ୍ତି ତାହେଲେ ସେଥିରେ ମଧ୍ୟ ଦୁଃଖ ଦୁର୍ଦିନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି. ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ, ବିଶେଷ ଭାବରେ ଆପଣଙ୍କୁ ଆଜି ଦିନଟି ଦୁଃଖ ଦେଇପାରେ. ଆସନ୍ତୁ ଦେଖିବା ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ, ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ. ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ହ୍ରଂ ସହ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ. ଏବେ ଆମେ ଦେଖିବା ମିଥୁନ ରାଶି. ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3 ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସଫଳତା ଲାଭ କରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଧାର୍ମିକ କାର୍ଯ୍ୟ ଆଜି ଲିପ୍ତ ରହିବେ, ବିଶେଷ ଭାବରେ ଧର୍ମ ଚର୍ଚ୍ଚା କରିବା କିମ୍ବା ସତ୍ସଙ୍ଗ କରିବା କିମ୍ବା ଧାର୍ମିକ କ୍ଷେତ୍ରକୁ ପରିଭ୍ରମଣରେ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି. ଦରକାର ପଡ଼ିଲେ ସମସ୍ତଙ୍କ ସହିତ ଆପଣ ସୁସମ୍ପର୍କ ରକ୍ଷା କରିପାରିବେ, ସୁସ୍ୱାଦୁ ଭୋଜନ ମଧ୍ୟ ମିଳିପାରିବ, ଏହା ସହିତ ଆପଣ କୌଣସି ଦୂର ଦେଶକୁ ଯାତ୍ରା ମଧ୍ୟ କରିପାରନ୍ତି.
आद्रा मिथुन जात व्यक्ति मानकर आपण जमी बाड़ी क्रय करि परमते माली मुकदमा रहिछे सेतरे विजय लाभ करबा तर्क वितर्क रहिछे कहा सहित झगडा रहिछे अशांतिकर परिवेश भीतर अछन्ते देखिबे सेतरे मध्ये आपणको शांति मिलि पारे एहा छडा आपण कोनसे ऑफर मिलबा पदवी प्राप्त हेबा मानसिक दुश्चिंता मुक्त हेबा शारीरिक सुस्थता रहिबा सहित आपणकर मनमांचा पूर्ण आपणकर मनमांचा परिपूर्ण लाभ करि पारिबो पुनर्वास मिथुन जात व्यक्ति मानकर आज दिनटे आपण आमोद प्रमोद अतिवाहित कर दे पारंती विभिन्न प्रकार समस्या रहिछि वैवाहिक समस्या रहिछि किंबा आपणकर कहा सहित झगडा रहिछि सुलिक समाधान मध्ये हेइ पारे आपण नूतन कर्मक्षेत्र नियुक्त हेइ पारंती यदि समस्या रहिछि किंबा काहाटारु उधार आनी अर्थ कारबार करते आपणकर बहुत सफलता मिल पार मिथुन राशि नवम चंद्र कल्याण कारक अटे मात्र मिथुन राशि घात चंद्र होइतबारु आपनको विशेष भाबर खराब फल प्रदान करि पारे एथिपई आपन भगवान लक्ष्मी नारायण को पूजा अर्चना करबा सहित ओम परमात्मने नमः उक्त मंत्र टिकु जप करंतु देखिबे आजर दिनटे कल्याणकारक हेबो आसन्त क्या कर्कट राशि कर्कट राशि रे प्रथमे में देखा पुनर्वसु कर्कट 7/4 पुनर्वसु कर्कट जात व्यक्ति मानकर कर्म क्षेत्र द्वंद उपजिबा मानसिक अशांति मिलबा दीर्घ दिनर कार्य रे आपण जयजुक्त न हेबा छोटकाटिया दुर्घटना घटिबा किंबा आपणकर अर्थहानि घटिबा किंबा आपणको जानिसुनि काही ब्लेम करबा सहित आपण कहा सहित डील करछन्ते काठारु अर्थ आनीछन्ते धरा पड़ जबार यथेष्ट संभावना रहिछे पुष्या कर्कट जात व्यक्ति मानकर मानसिक द्वंद भितर आपण रहिबे मन भितर दुश्चिंता रहिबा मन भितर भय रहिबा शत्रु माने प्रबल हेबा शत्रु माने षड्यंत्र रचना करी आपणको फसाई देबार मध्ये यथेष्ट संभावना रहिछे अर्थ आनी संग को मान सम्मान उपर आंच आसीबार मध्ये संभावना रहिछे अश्लेषा कर्कट जात व्यक्ति मानकर जानवाहन चलुछि आपण कोनसे बिजनेस करुछन्ते देखिबे आपणको केही हैरान करि पारे आपणको ठारु ठकी नै पारंते निज लोक माने आपणकर शत्रु हि पारंते द्वंद उपजि पारे जानवाहन रे जंत्रांश खराब हेइ पारे छोटकाटिया दुर्घटना घटि पारे या सहित मानसिक दुश्चिंता भितरे रहिबा सहित शारीरिक असुस्थता मध्य देखा जिबार संभावना रहिछि कर्कट राशिर अष्टम चंद्र अशुभत्व प्रदान करिवो एथिपई आपण भगवती माँ दुर्गांको पूजा करिबा सहित आपण अथर्वण सूक्तटी पाठ करंतु देखिबा आजर दिनटे कल्याणकारक हेबो आसन देखा सिंह राशि प्रथम आम देखा मघा सिंह 10/5 मघा सिंह जात व्यक्ति मानकर ऐश्वर्य बाहन हे दीर्घ दिन मनमांसा परिपूर्ण लाभ कर अकस्मात शुभ खबर मिल पारे अफर मिल पारे कौन से द्रव्य प्राप्ति हो पारे सुवर्ण आदि द्रव्य मध्य क्रय कर यथेष्ट संभावना रही है पूर्वा फाल्गुनी सिंह जात व्यक्ति मानकर जदि कौन से समस्या रही है कलह रही है मानमतांतर रही है झगड़ा रही है भाई बंधु महल में सुसंपर्क ना से समस्या समाधान घटव विशेष भाव आपर वैवाहिक समस्या रही है तहार मध्य समाधान घटे पारे आप ऐश्वर्य बाहन हे मान मतांतर रही आपड़ जी लेखालेखी करच गीत करवा आपणकर एक्सट्रा करिकुला किसी अच्छे से यथेष उन्नति करवा कर्म क्षेत्र में निजुक्त होगा सहित आपड़ बहु सम्मान अधिकारी हो पारती उत्तरा फाल्गुनी सिंह जात व्यक्ति मानकर राजनीति करते सोशल वर्क करते कूटनीति इत्यादि कर देखिए बहुत उन्नति करेंगे मान सम्मान आप प्राप्ति हे अर्थ प्राप्ति हे दीर्घ दिन समस्या आपणकर दूरीभूत हो आपणको कौनसे ऑफर मिलवा सहित बंधु दर्शन होगा एवं पारिवारिक जीवन सुखमय होगा पिलामाने श्रृंखलित होवार यथेष्ट संभावना रही है आम देखा सिंह राशि सप्तम चंद्र कल्याणकारक अटे मात्र सिंह राशि घातवार होती आपको सामान्यतः बाधा सृष्टि करें एथिपाई आपण भगवान शंकर पूजा अर्चना करने सहित ओम मनमथाय नमः उक्त मंत्रटी को जप करूँ देखिए आज दिनटे कल्याणकारक हे आसन देखिए कन्या राशि कन्या राशि प्रथम आम देखा उत्तरा फाल्गुनी कन्या 12/6 उत्तरा फाल्गुनी कन्या जात व्यक्ति मानक मानसिक अस्थिरता रहा मन भितर द्वंद मन भितर भय मन भितर कौन से समस्या सृष्टि होवार संभावना रही है विशेष भाव में शारीरिक असुस्थता रानसिक दुश्चिंता रोसे कारण आपण कलह लगवा मान मतांतर घटा पाख पड़ोशी मान सहित सुसंपर्क न रहीबार संभावना रही है हस्ता कन्या जात व्यक्ति मानकर जदि आप कार्य को जाते से विजय लाभ करेंगे ना शत्रु आपणकर प्रबल हे मानसिक दुश्चिंता घटव कर्म क्षेत्र समस्या रम क्षेत्र समस्त हईराण करदे पारते आपण को टर्चर करने सहित नूतन कर्म क्षेत्र निजुक्ति निम्ते परीक्षा देते से व्याघात घटवार संभावना रही है चित्रा कन्या जात व्यक्ति मानकर कौन से द्रव्य चोरी हो पारे मान मतांतर घटी पारे पाख पड़ोशी मान सहित सुसंपर्क न रही पारे आपण करजग्रस्त हो पारती विशेष भाव आप चिंतित
ସହିତ ରହିବା, ଅନ୍ୟମନସ୍କ ରହିବା କିମ୍ବା କେଉଁ କାହା ସହିତ ଗଣ୍ଡଗୋଳର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ, ଏଥିସହିତ କନ୍ୟା ରାଶିର ଘାତବା ରହିଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣଙ୍କର ପୂର୍ବମୁଖ ଘର କରିଛନ୍ତି, ନୂଆ ଘର କରିଛନ୍ତି, ସେ ପୂର୍ବମୁଖ ଘରର ଆପଣ ବାହାର ପଟର କଲର ଯଦି ଧଳା ରଖୁଛନ୍ତି, ସଫେଦ ରଖୁଛନ୍ତି, ଦେଖିବେ ବହୁତ ମାନସିକ ଶାନ୍ତି ମିଳିବ, ଶାରୀରିକ ସୁସ୍ଥତା ମିଳିବ ଏବଂ ଘର ଭିତରେ ମଧ୍ୟ ଶାନ୍ତି ବଜାୟ ରଖିପାରିବେ। ତୁଳାରାଶି, ତୁଳାରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରାତୁଳା 14/7। ଚିତ୍ରାତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇପାରିବେ, ମାନ ମତାନ୍ତର ହେବ ନାହିଁ, ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ପଦବୀ ପ୍ରାପ୍ତ ହେବା ସହିତ ସମସ୍ତଙ୍କ ସହିତ ଆପଣ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ ଆଜି ଆନନ୍ଦରେ ଦିନଟି ଅତିବାହିତ କରିଦେଇପାରନ୍ତି, ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ସକ୍ସେସ୍ ହେଇପାରନ୍ତି, ନୂତନ କର୍ମକ୍ଷେତ୍ର ମଧ୍ୟ ନିଯୁକ୍ତ ହେବେ, ସମସ୍ୟା ଗୁଡ଼ିକ ବାହାରି ଯାଇପାରିବ, ଅର୍ଥାତ୍ ଆପଣଙ୍କର କଳହ ଲାଗିଛି, ମାନ ମତାନ୍ତର ହେଇଛି, କାହା ସହିତ ସୁସମ୍ପର୍କ ନାହିଁ, ସେଗୁଡ଼ିକ ସେ ସମସ୍ୟାର ସମାଧାନ ଘଟିପାରିବ। ଆପଣଙ୍କୁ କୌଣସି ଅଫର୍ ମିଳିବା, ପଦବୀ ପ୍ରାପ୍ତ ହେବା ଏବଂ ମାନସିକ ଶାନ୍ତି ମିଳିବା ସହିତ ଶାରୀରିକ ସୁସ୍ଥତା ମଧ୍ୟ ରହିପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନମାଂସା ପରିପୂର୍ଣ୍ଣତା ଲାଭ କରିବା, ବନ୍ଧୁ ଦର୍ଶନ ହେବା, ସମସ୍ୟାରୁ ଆପଣ ମୁକୁଳି ଯାଇପାରିବା, ବିଶେଷ ଭାବରେ ଆପଣଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିବାର ମଧ୍ୟ ସମ୍ଭାବନା ରହିଛି, ଅକସ୍ମାତ୍ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ନିନ୍ଦା ଅପବାଦ ଲାଗିବ, ମାନସିକ ଅଶାନ୍ତି ରହିବ, କୌଣସି କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇପାରିବେ ନାହିଁ, ଆପଣଙ୍କ ହାତରୁ ପଦବୀ ଚାଲିଯାଇପାରେ, ଲୋକମାନେ ଆପଣଙ୍କୁ ଘୃଣିତ ଚକ୍ଷୁରେ ମଧ୍ୟ ଦେଖିପାରନ୍ତି, ବିଶେଷ ଭାବରେ ଶତ୍ରୁମାନେ ଷଡ଼ଯନ୍ତ୍ର ରଚନା କରି ଆପଣଙ୍କର ବିରୁଦ୍ଧାଭାସ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ରହିବ, ଗୁରୁଜନମାନେ ଅସନ୍ତୋଷ ହେବେ, ବିଶେଷ ଭାବରେ ପାଖ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ଆପଣ ସୁସମ୍ପର୍କ ରକ୍ଷା ନ କରିପାରନ୍ତି। ବିଶେଷ ଜମିବାଡ଼ି କ୍ରୟ କରିଛନ୍ତି, ଯାନବାହନ କ୍ରୟ କରିଛନ୍ତି, ସେଥିରେ ଲିଟିଗେସନ୍ ରହିପାରେ, ଅର୍ଥହାନି ହେଇପାରେ, କେସ୍ ବାସକୁ ମଧ୍ୟ ଆପଣ ଯାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଡିଲ୍ ନେଇଛନ୍ତି ବା କାହା ସହିତ ଆପଣ ଡିଲ୍ କରୁଛନ୍ତି, ଦେଖିବେ ଅର୍ଥହାନି ହେବ, ନିନ୍ଦା ଅପବାଦ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବିଳମ୍ବ ଘଟିବ, ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଯଦି ଅର୍ଥ କାହାକୁ ଦେଇଛନ୍ତି ତାହେଲେ ସେଥିରେ ମଧ୍ୟ କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ, ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, କୌଣସି ଡିସ୍ପ୍ୟୁଟ୍ ରହିଛି, କୌଣସି ଲିଟିଗେସନ୍ ରହିଛି, ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିପାରନ୍ତି। ଯାନବାହନ କ୍ରୟ କରିବା, ବିଶେଷ ଭାବରେ ଆପଣଙ୍କର ବନ୍ଧୁ ଦର୍ଶନ ହେବା ସହିତ ଅର୍ଥ ପ୍ରାପ୍ତି, ସମ୍ମାନ ପ୍ରାପ୍ତି ମଧ୍ୟ ହେଇପାରେ। ପୂର୍ବାଶଳା ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଭଲ କରିପାରିବେ, ବହୁତ ଉପରକୁ ଉଠିପାରିବେ, ସମ୍ମାନର ଅଧିକାରୀ ହେବେ, ଲୋକମାନେ ଆପଣଙ୍କୁ ଭଲ ପାଇବେ, ଲୋକମାନଙ୍କ ଦ୍ୱାରା ଆପଣ ଆଦୃତ ହେବେ, ଆପଣଙ୍କର ପରୋପକାର ଧର୍ମ, ଆପଣଙ୍କର ଯଶ ଗୁଣ ଏବଂ ଆପଣଙ୍କର ନିଷ୍ଠା, ଆପଣଙ୍କର କର୍ତ୍ତବ୍ୟ ପରାୟଣ ବହୁତ ଉପରକୁ ନେଇପାରେ, କୌଣସି ପଦବୀ ପ୍ରାପ୍ତ ହେଇପାରନ୍ତି, ଅଫର୍ ମିଳିପାରେ, ବିଶେଷ ଭାବରେ ଶୁଭ ଖବର ମଧ୍ୟ ମିଳିବାର ସମ୍ଭାବନା ରହିଛି। ଉତ୍ତରାଶଳା ଧନୁ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି, ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିବା, ଯଦି ସମସ୍ୟା ରହିଛି, ଲିଟିଗେସନ୍ ରହିଛି, ସେଥିରୁ ମଧ୍ୟ ମୁକୁଳି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ ଅର୍ଥ ପ୍ରାପ୍ତି, ସମ୍ମାନ ପ୍ରାପ୍ତି ଏବଂ ଯଶ ପ୍ରାପ୍ତି ମଧ୍ୟ ହେଇପାରେ। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ଧନୁ
ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ ମକର 21-10। ଉତ୍ତରାଷାଢ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତେ। ଅର୍ଥ ଆଣିବା କେ ଆପଣଙ୍କୁ ଠକିଦେବା, କୌଣସି କାରଣରୁ ଆପଣ ଭଣ୍ଡାମିର ଶିକାର ହେବା ଏବଂ ଆପଣ କେହି ଖରାପ କଥା କହିବା ବା ଗାଳିଗୁଲଜ କରିବାର ମଧ୍ୟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ଅଯଥା ମାନମତାନ୍ତର ଘଟିବା, ଅଯଥା ଉଚ୍ଚବାସ ହେବା, ଲୋକମାନେ ଆପଣଙ୍କୁ ଖରାପ କହିବା, ସହକର୍ମୀମାନେ ସହଯୋଗ ନ କରିବା, ଆପଣଙ୍କ ଠାରୁ କେହି ଅର୍ଥ ଠକି ନେଇଯିବା, ଶାରୀରିକ ଅସୁସ୍ଥତା ରହିବା ସହିତ ଆପଣ ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତା ଭିତରେ ଫସି ଯାଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ, କରଜଗ୍ରସ୍ତ ହେବେ, ମାନସିକ ଅଶାନ୍ତି ରହିବ, କେହି ଆପଣଙ୍କୁ ଠକି ଦେଇପାରେ ବା ନିଜ ଲୋକମାନଙ୍କ ଦ୍ୱାରା ଆପଣ ପ୍ରତାରିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକଦନ୍ତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23-11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ, ଶାରୀରିକ ସୁସ୍ଥତା ରହିବ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ, ସମସ୍ତଙ୍କ ସହିତ କୋପରେସନ୍ ଭଲ ରହିବ, ଭାଇ ବନ୍ଧୁ କୁଟୁମ୍ବ ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରକ୍ଷା କରିପାରନ୍ତେ। ପାରିବାରିକ ଜୀବନ ସୁଖମୟ ହେବା ସହିତ ଆପଣଙ୍କୁ କୌଣସି ଆଶୀର୍ବାଦ ମିଳିବା ବା ଅର୍ଥପ୍ରାପ୍ତି ହେବା ବା ଆପଣଙ୍କୁ କୌଣସି କାରଣରୁ ସମ୍ମାନ ମିଳିବାର ସମ୍ଭାବନା ରହିଛି। ସତବିଶା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ପାଣ୍ଡିତ୍ୟ ଜ୍ଞାନ ଅଛି, ଆପଣ ବହୁ ଗୁଣର ଅଧିକାରୀ ଅଛନ୍ତି। ଦେଖିବେ ବହୁତ ମାନ ସମ୍ମାନ ଆପଣ ପାଇପାରିବେ, ମାନ ମତାନ୍ତର ରହିବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଆପଣଙ୍କ ଦୟାଦ୍ରଚିତ ସାହାଯ୍ୟକାରୀ ମନୋବୃତ୍ତି ବା ପରୋପକାର ନୀତି ଆପଣଙ୍କୁ ବେଶ ବହୁତ ଉପରେ ପହଞ୍ଚାଇବା, ସମ୍ମାନର ଅଧିକାରୀ କରିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛେ, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛେ, ଆଇଟି ସେକ୍ଟରରେ କାମ କରୁଛେ, ଆମର ଦକ୍ଷତା, ଆମର କାର୍ଯ୍ୟ କରିବାର ନିଷ୍ଠା, ଆମ କାର୍ଯ୍ୟ କରିବାର ଶୈଳୀ ବହୁତ ଉପରକୁ ଉଠାଇବ, ପ୍ରମୋସନ୍ ଘଟିବ, ନୂତନ କର୍ମକ୍ଷେତ୍ରରେ ଯୁକ୍ତ ହେଇପାରନ୍ତି, ଆପଣଙ୍କୁ ଅଫର୍ ମିଳିପାରେ, ସମ୍ମାନ ମିଳିବା ସହିତ ବେଶ ଆପଣ ଆଦରର ପାତ୍ର ମଧ୍ୟ ହେଇପାରନ୍ତି। ସେଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଆପଣ ଅଥର୍ବଣ ସୂକ୍ତଟି ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25-12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତେ। ଅର୍ଥ ଆଣିବା, କେହି ଆପଣଙ୍କୁ ଠକିବା, ଆପଣଙ୍କ ବିରୁଦ୍ଧରେ ଯିବା, ଆପଣଙ୍କ ମୁଣ୍ଡରେ ଦୁର୍ବୃଦ୍ଧି ଜୁଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ ସାଙ୍ଗକୁ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚଲାଉଛନ୍ତି, ସତର୍କତା ଅବଲମ୍ବନ କରିବେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ମାନ ମତାନ୍ତର ଘଟିପାରେ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ, ସମସ୍ତେ ଆପଣଙ୍କୁ ଅସହଯୋଗ କରିପାରନ୍ତି, ବିଶେଷ ଭାବରେ ଆପଣ ଖର୍ଚ୍ଚାନ୍ତ ହେବା ସହିତ ଆପଣଙ୍କ ମୁଣ୍ଡରେ ବା ଆପଣ ମାନସିକ ଚିନ୍ତାରେ ମଧ୍ୟ ରହିପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ହାରାସମେଣ୍ଟ ହେବେ, ସେ କାର୍ଯ୍ୟରେ ଜୟଯୁକ୍ତ ହୋଇପାରିବେ ନାହିଁ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି, ଜମିବାଡ଼ି ମାମଲା କିମ୍ବା ଯାନବାହନରେ କୌଣସି ମାମଲା ମଧ୍ୟ ଫସି ଯାଇପାରେ। ଯଦି ନୂତନ ଗୃହ ଆରମ୍ଭ କରିଛନ୍ତି ବା ନୂତନ ଗୃହ କ୍ରୟ ଖରିଦି କରିଛନ୍ତି କିମ୍ବା ନୂତନ ଭୂମି ଖରିଦି କରିଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହୈଂ ହ୍ରିଂ କ୍ଲିଂ ଚାମୁଣ୍ଡା ଇବିଛେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12 ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଭାତୃହୀନ ଯୋଗ। କେତେବେଳେ ସୃଷ୍ଟି ହୁଏ ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ତୃତୀୟ ସ୍ଥାନାଧିପତି କିମ୍ବା ମଙ୍ଗଳ ଷଷ୍ଠ ଅଷ୍ଟମ ବା ଦ୍ୱାଦଶରେ ଥାନ୍ତି ତାହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଭାତୃହୀନ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।